ଟିଟିଲାଗଡ଼ ଜିଲ୍ଲା ଗାଇସିଲାଡ଼ ବ୍ଲକ ଅଇଲାବାହାଲ ଗ୍ରାମର ରଞ୍ଜିତା ଭୋଇ ଅସାଧ୍ୟ ଯୋଗକୁ ସଙ୍ଗୀତ ମାଧ୍ୟମରେ ଅତି କୁଶଳତାର ସହ ପ୍ରଦର୍ଶନ କରି ଅନେକ ପ୍ରଶଂସା ସାଉଁଟୁଛନ୍ତି ଏହି କୁନି ବାଳିକା। ଖାଲି ସେତିକି ନୁହେଁ, ଆସନ ମୁଦ୍ରାରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ସାଉଁଟୁଛନ୍ତି ପ୍ରଶଂସା। ତେବେ ଏଭଳି ଅସାଧ୍ୟ ସାଧନ ପାଇଁ ସେ କୌଣସି ତାଲିମପ୍ରାପ୍ତ ଅନୁଷ୍ଠାନ ବା ଗୁରୁଙ୍କଠାରୁ ବିଧିବଦ୍ଧ ଶିକ୍ଷା ନେଇନାହାନ୍ତି, ବରଂ ନିଜ ମାମୁଙ୍କ ତତ୍ତ୍ୱାବଧାନରେ ସେ ସମସ୍ତ ଶିକ୍ଷା ହାସଲ କରିଥିବା କହିଛନ୍ତି। ଅତି ସାଧାରଣ ଗରିବ ପରିବାରରୁ ଆସି ନିଜର ପ୍ରତିଭା ବଳରେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅନେକ ସ୍ଥାନରେ ସେ ସମ୍ମାନିତ ହୋଇଛନ୍ତି। ରଞ୍ଜିତାଙ୍କ ଏଭଳି ସଫଳତାରେ ତାଙ୍କୁ ଅନେକ ଶୁଭେଚ୍ଛା ଛୁଟୁଥିବା ବେଳେ ଏଭଳି କାର୍ଯ୍ୟ ପାଇଁ ତାଙ୍କ ବିଦ୍ୟାଳୟ ଗୌରବ ମନେ କରୁଥିବା କହିଛନ୍ତି ଅଇଲାବାହାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଇଁ ମାମୁ ଘରେ ରହିକରି ୟୋଗା ପ୍ରାକ୍ଟିସ୍ କରିଛେ। ମୋର ୱେଷ୍ଟ ବେଙ୍ଗଲରେ ଖେଲବାର ଥିଲା, 6 ଦିନ ଶିଖିଥିଲି ତାହେଲେ, ଆରୁ ମୁଇଁ ୱେଷ୍ଟ ବେଙ୍ଗଲରେ ୟୋଗା ଶିଖିନି, ଆରୁ ମୁଇଁ ଏଇଟା 5ଟା ଇଭେଣ୍ଟ ହେବା ଏଇଟା ଖେଲୁଛେ। ଏଇଟା 5 ନମ୍ବର ଇଭେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଖେଳିକରି ମୁଇଁ ନ୍ୟାସନାଲ ଖେଳିବାର ଏଇଟା ପ୍ରିପାରେସନ ହେଉଛେ। ଷ୍ଟେଟ୍ ଲେଭେଲରେ ମୁଁ 3rd ପୋଜିସନ୍ ପାଇଛେ, ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ଷ୍ଟେଟ୍ ନ୍ୟାସନାଲ ଲେଭେଲ ଖେଳମି ବୋଲି ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଇଁ ନ୍ୟାସନାଲ ଲେଭେଲରେ କେନ୍ତା କରି ଇଣ୍ଟରନ୍ୟାସନାଲ ଲେଭେଲକେ ଯିମି ସେଟା ମୁଇଁ ଚେଷ୍ଟା କରିଛେ। ଆମର ଶନିବାର ମର୍ଣ୍ଣିଂ କ୍ଲାସ୍ ଦିନ ଯେତେବେଳେ ବ୍ୟାୟାମ କରୁଥିଲୁ ସେତେବେଳେ ସେ ବୁଇ ଆଜ୍ଞା ମୁଇଁ ଜାଣିଛି ବୋଇଲା, ତାହାକେ ଡାକିକରି ସାମ୍ନାରେ ଯେତେବେଳେ ପ୍ରାକ୍ଟିସ୍ କରାଲି ଦେଖିଲି ଯେନ୍ତାକି ବହୁତ ବଢ଼ିଆ ହେଉଛେ। ତେଣୁ ମୁଇଁ ସୁରଭି କାର୍ଯ୍ୟକ୍ରମରେ ତାର ନାଁ ଦେଇକରି ସେନ ଯେନ୍ ଠାନେ ବି ଏନ୍ତା କାର୍ଯ୍ୟକ୍ରମ ମାନେ ହୁଏ ସେନିକେ ତାର ମାମୁଁ ସହିତ ମୁଇଁ ବି ସାଙ୍ଗେ ଯାଇକରି ତାର ପ୍ରତିଭାଟାକେ ବଢ଼େଇଛୁଁ ଆଜ୍ଞା। ମୁଇଁ ବି ସ୍ପୋର୍ଟସରେ ମୋର ବହୁତ ଇଚ୍ଛା ଥିଲା, ଯେନ୍ଟାକି ଅଭାବ ଅସୁବିଧାରୁ ସେଇ ଟାଇମ୍ରେ ମୁଇଁ ସୁଯୋଗ ନେଇ ପାରିଲି। ମୁଇଁ ବି ଏନ୍ତା ପ୍ରାକ୍ଟିସ୍ ଦେଖାତି ବୋଲିକି ମୋର ମନରେ ଗୋଟେ ଆଶା ଥିଲା, ଯେନ୍ଟାକି ଇଟା ଭାଙ୍ଗିଅନ୍ ତାର ଦ୍ୱାରା ମୋର ସ୍ୱପ୍ନଟା ପୁରା ହେବାର୍କେ ଯାଉଛେ। ସେ ଇହାଦେ ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ହେଇକରି ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିବେ। ରଞ୍ଜିତାଙ୍କ ପାରଦର୍ଶିତା ଓ ପ୍ରତିଭା ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଗାଇସିଲାଟ ବିଡିଓ ମନୋଜ ଦେବତା, ଗାଇସିଲାଟ ଥାନାଧିକାରୀ ବୀରବର ଭଗତ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ତାଙ୍କ ଘରକୁ ଯାଇ ତାଙ୍କୁ ସମ୍ମାନିତ କରିବା ସହ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆକ୍ଚୁଆଲି ଏ ପ୍ରତିଭାଟା ଅଇଲାବାହାଲ ଗାଁରେ ଅଛେ, ଆମେ କେବେ ନାଇଁ ଜାଣିଥାଇ। ଆଜି ଆଶ୍ଚର୍ଯ୍ୟ ହେଇକରି ସମସ୍ତେ ଆମର ବ୍ଲକ ପ୍ରଶାସନ ସାଙ୍ଗେ ଚେୟାରମ୍ୟାନ ଆମର ପୋଲିସ ଅଫିସର ସମସ୍ତେ ଆସିକରି ତାଙ୍କର ଘରକେ ଏଇଟା ଆସିଛୁଁ, ଆଉ ଗୋଟେ ଡେମୋ ସାଇଟ୍ରେ ଗୋଟେ ବି ସେ ଦେଖେଇଛନ୍ ଆଜି। ଏବେ ବହୁତ ଖୁସି ଲାଗ୍ଲା, ଭଗବାନ କରୁ ସେ ଉନ୍ନତିରୁ ଉନ୍ନତି ତାର ତାଙ୍କର ହଉ, ଏବଂ ବ୍ଲକ ପ୍ରଶାସନ ତରଫରୁ ଯେତେବେଳେ ଯାହା କିଛି ସୁବିଧା ସୁଯୋଗ ଆମେ କରିବୁ। ଗୋଟିଏ ଛୋଟ ଗାଁ ଗରିବ ପରିବାରରୁ ଆସି ଆଜି ରାଜ୍ୟସ୍ତରରୁ ଜାତୀୟ ସ୍ତରକୁ ଚୟନ ହୋଇଥିବା ରଞ୍ଜିତା ଆଗକୁ ସଫଳତାର ପାହାଚ ଚଢ଼ନ୍ତୁ, ଏହା ସମସ୍ତଙ୍କର କାମନା। କିନ୍ତୁ ସେପଟେ ରଞ୍ଜିତାଙ୍କ ପରିବାର ଅବସ୍ଥା ଦେଖିଲା ପରେ ସରକାରଙ୍କ ଗରିବଙ୍କ ଲାଗି ବିକାଶମୂଳକ ଯୋଜନା ତାହେଲେ କାହା ପାଇଁ ଏନେଇ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଯଥାଶୀଘ୍ର ରଞ୍ଜିତାଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହ ତାଙ୍କୁ ଟ୍ରେଣ୍ଡ କୋଚ୍ ଯୋଗାଇ ଦେଲେ ସେ ଆହୁରି ଆଗକୁ ଯାଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲା ବିଜେପୁରରୁ ରିଙ୍କୁ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।